କୌଣସି ଏକ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲା। ପୂଜା ଅର୍ଚ୍ଚନା କରି ଯାହା ଦକ୍ଷିଣା ପାଉଥିଲା ସେଥିରେ ତା ପରିବାର ପୋଷୁଥିଲା। ଥରେ ବ୍ରାହ୍ମଣ ମହାଶୟ ଜଣେ ଯଜମାନ ଘରେ ପୂଜା ଅର୍ଚ୍ଚନା କଲା। ସେ ଯଜମାନ ଦକ୍ଷିଣାରେ ଗୋଟିଏ ବଡ଼ ହୃଷ୍ଟପୃଷ୍ଟ ଛେଳିଟିଏ ଦେଲା। କହିଲା, ବ୍ରାହ୍ମଣ ମହାଶୟ, ମୋ ପାଖରେ ଏତେ ଟଙ୍କା ନାହିଁ ଆପଣଙ୍କୁ ଦେବାକୁ। ମାତ୍ର ଏ ଛେଳିଟା ନେଇଯାଆନ୍ତୁ, ବିକିଦେବେ, ଭଲ 2 ପଇସା ପାଇବେ। ଏହା ହିଁ ମୋ ବ୍ରାହ୍ମଣ ଦକ୍ଷିଣା। ବ୍ରାହ୍ମଣ ଛେଳିଟି ପାଇ ବହୁତ ଖୁସି ହେଇଗଲା। ଭାବିଲା, ଭଲ ହେଲା, ଦକ୍ଷିଣାରେ ଅଳ୍ପ ପଇସା ମିଳିଥାନ୍ତା, ତେବେ ଏ ଛେଳିଟା ବିକିଦେଇ ଭଲ 2 ପଇସା ମିଳିବ। ଶୀଘ୍ର ବଜାରକୁ ଯିବାକୁ ପଡ଼ିବ। ଏକଥା ଭାବି ବ୍ରାହ୍ମଣ ଘରକୁ ଫେରୁଥାଏ। ବାଟରେ 3 ଜଣ ଠକ କାନ୍ଧରେ ଏକ ଛେଳି ପକାଇ ବ୍ରାହ୍ମଣକୁ ଯିବାର ଦେଖିଲେ। 3 ଠକଙ୍କର ଛେଳିଟିର ମାଂସ ଖାଇବାକୁ ଭାରି ଇଚ୍ଛା ହେଲା। ସେମାନେ ଚିନ୍ତା କଲେ, ବ୍ରାହ୍ମଣକୁ ଠକି ଦେଇ ଏ ଛେଳିଟାକୁ ନେବାକୁ ପଡ଼ିବ। ରାସ୍ତାରେ ପ୍ରଥମ ଠକ ବ୍ରାହ୍ମଣକୁ ଭେଟିଲା। କହିଲା, ବ୍ରାହ୍ମଣ ମହାଶୟ, କାନ୍ଧରେ ଏ କଳା କୁକୁରଟାକୁ କାନ୍ଧେଇ କାନ୍ଧେଇ କୁଆଡ଼େ ନେଉଛ? ପ୍ରଥମ ଠକ କଥା ଶୁଣି ବ୍ରାହ୍ମଣ କହିଲା, ତୁମେ କିଏ? ଛେଳିଟାକୁ କୁକୁର କହୁଛ? ନିହାତି ମୂର୍ଖଟାଏ ତ। ଏ କଥା ଶୁଣି ପ୍ରଥମ ଠକ କହିଲା, ଆପଣ ଜାତିର ବ୍ରାହ୍ମଣ, ଉଚିତ ଅନୁଚିତ ସବୁ ଜାଣିଛନ୍ତି। ଆପଣଙ୍କୁ କେହି ଜଣେ ଛେଳି ବଦଳରେ କୁକୁର ଦେଇ ଠକି ଦେଇଛନ୍ତି। ଆପଣଙ୍କ ସରଳତା ଦେଖି ଆପଣଙ୍କର ସହିତ ଧକ୍କାବାଜି କରିଛି। ଏକଥା ଶୁଣି ବ୍ରାହ୍ମଣ କହିଲା, ତୁମେ ତ ବଡ଼ ମିଛୁଆ ଲୋକ। ଯାଅ ଯାଅ, ନିଜ କାମରେ ଯାଅ। ଅଯଥା ମୋ ସହିତ ଯୁକ୍ତିତର୍କ କର ନାହିଁ। ଏକଥା କହି ବ୍ରାହ୍ମଣ ଘର ଅଭିମୁଖେ ଚାଲିଲା। କିଛି ବାଟ ଗଲା ପରେ ଦ୍ୱିତୀୟ ଠକ ବ୍ରାହ୍ମଣ ନିକଟରେ ପହଞ୍ଚିଲା। କହିଲା, ଛି ଛି, କି ଯୁଗ ଆସିଲା! ବ୍ରାହ୍ମଣ ଯେ କି ଜାତି ଶ୍ରେଷ୍ଠ, ସେଥିରେ ପୁଣି କୁକୁରଟା କାନ୍ଧେଇ ଯିବ। ଏକଥା ଶୁଣି ବ୍ରାହ୍ମଣ କହିଲା, ହଇରେ, ତତେ ଏତେ ବଡ଼ ଛେଳିଟା କୁକୁର ପରି ଦେଖାଯାଉଛି। ଦ୍ୱିତୀୟ ଠକ କହିଲା, ମହାଶୟ, କ୍ଷମା କରିବେ, ଛୋଟ ମୁହଁରେ ବଡ଼ କଥା। ବ୍ରାହ୍ମଣ ହୋଇ କୁକୁର କାନ୍ଧେଇ ଗାଁ ଦାଣ୍ଡରେ ଗଲେ ଲୋକେ କ'ଣ କହିବେ? ଭାବିବେ ଏ ବ୍ରାହ୍ମଣଟା ବହୁତ ବଡ଼ ଭଣ୍ଡ, ଶାସ୍ତ୍ର ଜ୍ଞାନ କିଛି ଜାଣେ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଭଣ୍ଡାଇଛି, ସେଥିପାଇଁ ପ୍ରାୟଶ୍ଚିତ୍ତରେ କୁକୁର କାନ୍ଧେଇ ଯାଉଛି। ଏକଥା ଶୁଣି ବ୍ରାହ୍ମଣର ମୁଣ୍ଡ ଗରମ ହେଇଗଲା। ବ୍ରାହ୍ମଣ କହିଲା, ହଉ ହଉ, ତୁମ ଶାସ୍ତ୍ର ଜ୍ଞାନ ତୁମ ପାଖରେ ଥାଉ, ମୁଁ ମୋ ବାଟରେ ଯାଉଛି। ପୁଣି କିଛି ବାଟ ଗଲା ପରେ ତୃତୀୟ ଠକ ବ୍ରାହ୍ମଣ ନିକଟରେ ଆସି ପହଞ୍ଚିଲା। କହିଲା, ଛି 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 ଛି, ହଇ ବ୍ରାହ୍ମଣ ମହାଶୟ, ତୁମେ ବୁଦ୍ଧିଭ୍ରଷ୍ଟ ହେଇଗଲାଣି ନା କ'ଣ? ଏ କଳା କୁକୁରଟାକୁ ନେଇ ଘରକୁ ଯାଉଛ? ଘରେ ପହଞ୍ଚିଲେ ସ୍ତ୍ରୀ କହିବ, ମୋ ସ୍ୱାମୀର ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳ ହେଇଗଲେଣି। ନଚେତ୍ କିଏ କାନ୍ଧରେ ବସାଇ ଅସନା କୁକୁରଟାକୁ ଘରକୁ ଆଣିଥାଏ? ଜାତି ଧର୍ମ କର୍ମ ସବୁ ଗଲା। ଛି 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 ଛି। ଏକଥା ଶୁଣି ବ୍ରାହ୍ମଣ ଭାବିଲା, ରାସ୍ତାରେ ଜଣେ ନୁହେଁ, 2 ଜଣ ନୁହେଁ, 3 ଜଣ ଲୋକ ଏଇଟାକୁ କୁକୁର କହୁଛନ୍ତି। ଛି, ପ୍ରକୃତରେ ମୋର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ବୋଧହୁଏ ଏ କୁକୁରଟା ମୋତେ ଛେଳି ଭଳି ଦେଖାଯାଉଛି। ତେଣୁ ସେ ଲୋକଟା ମୋତେ କୁକୁର ଦେଇ ଠକି ଦେଇଛି। ଏବେ ଏ କୁକୁରଟାକୁ ଗାଁ ଦାଣ୍ଡରେ କାନ୍ଧେଇ କାନ୍ଧେଇ ନେଇଗଲେ ତୁଚ୍ଛାଟାରେ ଲୋକ ହସା ହେବି। ଏକଥା ଭାବି ବ୍ରାହ୍ମଣ କାନ୍ଧରୁ ଛେଳିଟାକୁ ରାସ୍ତା ଉପରେ ଫୋପାଡ଼ି ଚାଲିଗଲା। ତାପରେ 3 ଠକ ଛେଳିଟିକୁ ଧରି ଭୋଜି କରିବେ ବୋଲି ଖୁସି ମନରେ ଚାଲିଗଲେ। ତେଣୁ କୁହାଯାଇଛି, ଯଦି ଭ୍ରଷ୍ଟ ହୋଇବ ବୁଦ୍ଧି ତୁମର,
ତିନି ତୁଣ୍ଡରେ ଛେଳି ହେବ କୁକୁର। ସାଙ୍ଗମାନେ, ଏହି ଗପରୁ ଆମେମାନେ କଣ ଶିଖିବାକୁ ପାଇଲୁ? ସବୁବେଳେ ଆମେ ନିଜ ବୁଦ୍ଧିରେ କାର୍ଯ୍ୟ କରିବା, ନଚେତ୍ ଅନ୍ୟମାନଙ୍କ କଥାରେ କାର୍ଯ୍ୟ କଲେ ଠିକ ରାସ୍ତାରେ ଯାଉଥିଲେ ବି ଆମେ ଭୁଲ ବାଟରେ ଯିବାକୁ ବାଧ୍ୟ ହେବା। ତେଣୁ ସବୁବେଳେ ନିଜ ବୁଦ୍ଧିରେ କାର୍ଯ୍ୟ କରିବା ଉଚିତ।